ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିକାଲି ମୁଁ ସୋସିଆଲ ମିଡ଼ିଆରେ କିଛି ଦିନ ହେବ ଆଉ ଆଖପାଖ ଅଞ୍ଚଳ ଦେଖୁଛି, ଯେହେତୁ ଶିକ୍ଷକମାନେ, କିଛି ଶିକ୍ଷକ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ଦରମା ବୃଦ୍ଧି ହଉ, ଅନ୍ୟ ପ୍ରକାର କୌଣସି ଯାହା ହଉ ହଉ, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଯେ କହୁଛନ୍ତି ଶିକ୍ଷକକୁ ସୁଧାରି ପାଇବା ହେଲେ, କିଛି ଲୋକଙ୍କର ମତ ଯେ ଗଭର୍ଣ୍ଣମେଣ୍ଟ ଶିକ୍ଷକଙ୍କୁ ବାଧ୍ୟ କରାଯାଉ, ସେମାନଙ୍କ ପିଲାମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ମୋତେ ଲାଗୁନି ସେଇଟା କେବେ ସମ୍ଭବ, କାରଣ ମୋ ସହିତ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ପଢ଼ୁଥିଲେ। ଆମ ଶିକ୍ଷା ବ୍ୟବସ୍ଥା ଯେ ଉନ୍ନତ ହେଇଗଲା, ତଥାପି ମୁଁ କାହିଁ ଦେଖିବାକୁ ପାଉନି। ପ୍ରଥମ କଥା ହେଉଛି, ମେନ୍ ଜିନିଷଟି ହେଉଛି ଶିକ୍ଷା ବ୍ୟବସ୍ଥାକୁ ଫ୍ରି କରିବା ଦରକାର, କାରଣ ଶିକ୍ଷା ବ୍ୟବସ୍ଥା ବିଜନେସ୍ ହେଇଗଲାଣି, ଟ୍ୟୁସନ୍ ସେଣ୍ଟର, କୋଚିଂ ସେଣ୍ଟର ବାହାରିଗଲାଣି। ଆଉ ଦ୍ୱିତୀୟ କଥା ହେଉଛି, ଯଦି ବାଧ୍ୟ କରିବାର ଅଛି, ଆମେ ଭୋଟ ଦେଉଥିବା ନେତା, ଆଇଏଏସ୍, ଓଏଏସ୍ ଅଫିସର, ଯେଉଁମାନେ ନିୟମ ତିଆରି କରନ୍ତି ଆଉ ନିୟମଟାକୁ କାର୍ଯ୍ୟକାରୀ କରନ୍ତି, ସେମାନଙ୍କୁ ପ୍ରଥମ ବାଧ୍ୟ କରିବା ଦରକାର ସେମାନଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବା। ତାହେଲେ ଯାଇକି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବ। କଥାଟା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।